जी हाँ मत भल जाऊंगा हां प ଏବେ ତରକାରୀଟା ଧୀରେ ଧୀରେ ଫୁଟିଗଲାଣି। ଏବେ ସେଥିରେ କିଛି ପୁଦିନା ପତ୍ର ପକାଇଦେବା। ଆସନ୍ତୁ ଏବେ ବିରିୟାନୀ ଟେଷ୍ଟ କରିବା କେମିତି ଦେଖିବା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ପୁଣି ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର ଗୋଟେ ନୂଆ ବ୍ଲଗ୍ରେ। ଆସନ୍ତୁ ଦେଖିବା ଆଜି ମୁଁ ଘରେ ଅଛି, ଘରେ କେମିତି କ'ଣ କଟୁଛି ଆଜି ଦିନଟି ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି। ଆସନ୍ତୁ ଦେଖିବା ଆଜି ଆମ ଘରେ କେମିତି କ'ଣ ହେଉଛି। ଆଜି ଗୋଟେ ସ୍ପେଶାଲ୍ ଜିନିଷ ତିଆରି କରିବାର ଅଛି। ଆମେ ଆଜି କହିଲେ କି ଗୋଟେ ଭଲ ଜିନିଷ ତିଆରି କର, ମୁଁ ତିଆରି କରିବାକୁ ଚାହୁଁଛି, ତିଆରି କରାହେବ। ତ ଆପଣମାନେ ଦେଖନ୍ତୁ ଆଜି ଦିନଟି ମୁଁ ଘରେ କେମିତି କଟୁଛି। ଆଜି ଘରେ ଗୋଟେ ସୁନ୍ଦର ଜିନିଷ ତିଆରି ହେଇଛି, ଚକୁଳି ପିଠାକୁ ଭଜା। ଆସନ୍ତୁ ଚକୁଳି ପିଠାର ଭଜାଟା କେମିତି ହେଉଛି ସେଇଟା ଆପଣ ଟିକେ ଦେଖିବେ। କ'ଣ ଦେଉଛ ଆଉ ପିଠା? ସେଇଟା କ'ଣ ସେ ଯେଉଁ କାଲି ଯେଉଁ ହେଇଥିଲା ଦାନ୍ତିଆ ପିଠା, ଗୋଟେ ଗୋଟେ ଛେନା ପିଠା। ଚକୁଳି ପିଠାକୁ ସକାଳୁ ସକାଳୁ, ପାଗ ବି ଆଜି ବର୍ଷା ପାଗ, ଚକୁଳି ପିଠା ତା ସାଙ୍ଗକୁ ଏଇଟା ଯେଉଁ ଏଇଟା ନୂଆ ଜିନିଷ ଦେଖନ୍ତୁ, ତା ଭିତରେ କ'ଣ ଦିଆହେଇଛି, ବିରି, ଭୃଷଙ୍ଗ ପତ୍ର, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ପଡ଼ିକିରି ଇଏ ଗୋଟେ ଟାଇପ୍ର ପିଠା ହେଇଛି। ବଢ଼ିଆ ଲାଗୁଛି। ସେପଟେ ଜାମି ତିଆରି କରୁଛନ୍ତି, ବୋଉ ବି ତିଆରି କରୁଛି, ଦୁଇ ଜଣ ମିଶିକି ତିଆରି କରୁଛନ୍ତି। ମୋତେ ଆଉ ଦରକାର ନାହିଁ, ମୋର ହେଇଯିବ ଏତିକି, ମୋର ଏତିକିରେ ହେଇଯିବ। ଏମିତି ଚକୁଳି ପିଠାରେ ଏମିତି ଭଜାକୁ ଲଗେଇବି, ଖାଇବା ବଢ଼ିଆ ଲାଗିବ, ବଢ଼ିଆ ପୁରା ଅଲ୍ଟିମେଟ୍। ମିଟୁ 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 ଏଇଠି ଅଛି। ହଁ ନା তুমি খাও না? ଭଲ ଲାଗୁଛି ଭଜା ନା ଆଇଛ କାଇଁ ଦେଖା ବାବା ବଢ଼ିଆ। ହଁ ଚା ଟିକେ ଆଣୁ ମାନେ ଟୋଟାଲ ସେଟା ପୁରା ଟୋଟାଲଟା କେତେ ଶୀଘ୍ର ଫଟାଫଟ ମୋର ଅଛି ଆଉ ସରିନି, ଆଉ ମୋର ଟିକେ ଟିକେ ରହିଯାଇଛି। ବୁଝିଲ ଖାଉନା ଖାଉନା এইটা কিন্তু বঢ়িয়া পিঠা না, এটা আমার ଛେନା ମଣ୍ଡା। ଦେଖନ୍ତୁ, ୟେସ୍ ଲୁକ୍ ଆଟ୍ ଦିସ୍। ଆକ୍ଚୁଆଲି ବଢ଼ିଆ ଲାଗୁଛି, କାଲିଠାରୁ ଆଜି ଏଇଟା ବଢ଼ିଆ ଲାଗୁଛି। କାଲି ତ ଭଲ ଲାଗୁଥିଲା, ଆଜି ବଢ଼ିଆ ଲାଗୁଛି। ମାର୍କେଟ ଯାଇଥିଲି, ଆଜି ଗୋଟେ ସ୍ପେଶାଲ ଜିନିଷ ତିଆରି ହେବ ଆମ ଘରେ, ଯେଉଁଟାକି ବିରିୟାନୀ। ଆସନ୍ତୁ ଆଜି ବିରିୟାନୀ କେମିତି କ'ଣ କରାହେବ, ଜାମି ବି ମୋତେ ଆଜି ହେଲ୍ପ କରିବେ। ଜାମି ହେଲ୍ପ କରିବ? ହଁ ଜାମି ହେଲ୍ପ କରିବେ କହିଲେ, ତେଣୁକରି ଜାମି ଏଇଖିଣା କ'ଣ କରୁଛନ୍ତି ନା କୋବି କାଟୁଛନ୍ତି। କୋବି କାଟୁଛନ୍ତି, ହଁ କୋବି କାଟି ସାର। ତାପରେ ମୁଁ ବି କାଟୁଛି, ଇଏ ହେଉଛି ବିଟ୍, ଇଏ ହେଉଛି ବିନ୍ସ, ସବୁ ପ୍ରକାର ଜିନିଷ ଆସିଯାଇଛି। ଏବେ ଷ୍ଟାର୍ଟ ହେଉଛି, ଆପଣମାନେ ଦେଖନ୍ତୁ। ଆଇଥିଲେ ଖାଲି ମୋବାଇଲ ଢାଳି ହେଇଯାଉଛି। ଛୁଟିଟା ହେଇଥିଲା ମୋବାଇଲ ନେଇକି ପାଣି ପକାଉଥିଲା। ଛୁଟିଟା ହେଇଥିଲା ପାଣି ପକାଉଥିଲେ କ'ଣ
ମାନେ ଫୋପାଡ଼ିଲା ନେଇକି ରାଗିକି ରାଗିକିରି ଖୁସି ଦେଖିଥାନ୍ତି ମୋବାଇଲ ଭାଇକି ମୋବାଇଲ ମୋବାଇଲ ଖୋଜିଲା ମୁଁ ମୋବାଇଲ ନାହିଁ ଆଉ ଭାଇ କରି ମୋବାଇଲ ପଳେଇଲା ଭାଇର ମୋବାଇଲ ପଳେଇ ଯାଉଥିଲା ତମେ ଯାଇକି ଫୋପାଡ଼ି ମୋବାଇଲ ଆମେ ଯାଇକି ଦେଖିଲା ପାଣି କୁଣ୍ଡ ଭିତରେ ବୋଉ ଯାଇକି ଦେଖିଲା ପାଣି ଭିତରେ ଆସୁଛି ବଡ଼ ମୋବାଇଲଟା ଦେଖିବ ମାଡ଼ ହେଲା ନା ଆମେ ଛୁଆ ନେଇଥିଲା ତାଙ୍କୁ କେମେରା ହଁ ଛୋଟ ଛୁଆଟା ପିଆଜ କଟା ସରିଗଲା ଆମେ ତ ସେ ଗୋଟେ କୋବି ବି ସରୁନି ତାଙ୍କର କୋଉଠି ପୋକ ହେଇଛି ଦେଖିଲେ କୋଉଠି ପୋକ ହେଇଛି କୋଉଠି ଦେଖ କେତେ ବଡ ପୋକ କୋଉଠି ଦେଖ ଦେଖ କ୍ୟାମେରାକୁ ଦେଖ ମିଛୁଆ କୋବି ଫୋବି କିଛି ପୋକ ଫୋକ ହେଇନି ଏଗୁଡ଼ା ରୋଲ କରାହେଉଛି ଆଉ ଦେଖ ଏଇଠି କଣ ଦୁଇଟା ହଜାର ନା ଆପଣ କଣ ଗୋଟା ହବ ଆପଣ କଣ ଗୋଟା ହବ ଆପଣ କଣ ଗୋଟା ହବ ଗାଜର କଟା ଗାଜର କିଛି ଶୁଣ ସେଇଟା ପରଫେକ୍ଟ ଜିନିଷଟା ଆଣିବ ଫଟାଫଟ ହଁ ବଲୁ ନା କଙ୍କି ବସା ଯୋଉ କଣ ବଲୁରି ବସା ହେଇଯାଇଥିବ ତା ଦେହରେ ବଲୁରି ବସା ସରିଗଲା ଆଉ କଣ କରିବି ସରିଗଲା ଆଉ ନାହିଁ ତ କି ଏଇ ଛୁଇଁ କାଟିଦେବି କାଟି ବିରିୟାନୀ କରିବା ପାଇଁ ପ୍ରଥମେ ମୁଁ ନେଇଛି କିଛି ଗାଜର ଫୁଲକୋବି କାକୁଡ଼ି କଞ୍ଚା ଲଙ୍କା ଲେମ୍ବୁ ପୋଦିନା ପତ୍ର କଟା ପିଆଜ ବିନ୍ସ ନା ଏଇଟା ବିଟ୍ ତି ହଁ ଏଇଟା ବିଟ୍ ତାପରେ ଆମେ ପ୍ରସ୍ତୁତ କରିବା ଏବେ ଆମେ ପ୍ରସ୍ତୁତ କରିବା ବିରିୟାନୀ ଆସନ୍ତୁ ଦେଖିବା ବିରିୟାନୀ କେମିତି ହେଉଛି ये भजा होगी पनीर टाइप आम बेसी किसी भाजी बेसी कि भाजदेनी अल्प स्लाइड एमती टाइप रहीगला पनीर भजा हो रहीगला तेल बर्तमान पे पूरा गरम अच्छे पियाज तेल गरम हो पूर्व काजू किसमिश भाजी देकर रखी बर्तमान पियाज पड़ी पियाजा पूरा बढ़िया से भजा हवा पर्यंत भाजा यही टाइप भजा हो गला गैस फ्लेम टाक स्लिम करदे एटा को काढ़ीदेवा प्रथम तेल किसी जीरा देदेवा मिसईक रखि गुड़क धीरे धीरे पकेवा धीरे धीरे पुणी सब मिसई सारा गोलैदे गोलैदे आस्ते आस्ते गोला दही मिसी कारण ये नॉर्मल टे आंचटा को कम ये रखा पड़ो ठीक है गोला न एबे तरकारीटा धीरे धीरे फुटगला किसी पुदीना पत्र पकईद किसी बिरयानी मसला पकईद ये सब प्रकार जिनस मिसाला दही जहाँ भी कटा होता बीन्स कोबी गाजर
एसब जिनस पड़ी एथे बीट पड़ी डायरेक्ट यहाँ पूरा दही दही अदा रसुण पेस्ट पड़ी गोला हो डायरेक्ट तेल छड़ा यहाँ यहाँ कषा होटा हूँ मेन जिनसा यहाँ हिंदी बिरीयानी दम बिरीयानी यहाँ हूँ मेन कह प्रोसेस किए करते बाकी मुझे गोटे आपको नुआ शैली देखा चाहिए आप देखूँ घरे निश्चय ट्राए करूँ देखिए बहुत बढ़िया लगे चाउल पाखापाखि अध घंटा उपर है पानी भिजाई रखी छाणीदेवी बर्तमान बिरीयानी करने पानी पूरा गरम होकर टकटक फुटला ए पड़ी जो बिरीयानी मसला जो 20 टकिया मिले पैकेट से खंड पकई गुजराती 4टा लवंग दालचीनी आ गोटे जिन पड़ो तेजपत्र पूर्व ए किसी लुण देदेवा पूरा ठीक ठाक हो बाहर पड़ा लेयरिंग करा हबो से सब तरकारी पुणी राइस दिया हम ए जमी करुँ आपण मैंने सेमती ही करेंगे बढ़िया टेस्ट करेंगे यही टाइम रे एमती ही सब गोटे गोटे लेयर करी आपण मैंने देबे प्रथम फास्ट दिहला से जो तरकारी दिहला माने राइस रो लेयर तापर पुदीना पत्र धनिया पत्र किसी देली तापर बिरयानी मसला टिके ना दिहला खटा भजा होता पियाज भी दिहला पनीर दिहला एमती दिखाई लेयर करी आपण करेंगे एमती करने द्वारा आपण बिरयानीटा कौन हम ना तो माने जो तलु पटू बहुत दम पाई से बिरयानीटा बढ़िया पूरा ऊपर जाके भी ठीक ठाक होमती ही आपण मैंने करेंगे दिगला राइस एमती ही दि जाऊँगी टे कलर येलो कलर मुझे जस्ट टे कलर यूज कर सुंदर लगे आप ऑप्शनल आप करेंगे तो भल कथा न कले भी चलो हाँ एमती टे सज कर सारापर लेंबू टे चुपुड़ा लेंबू चुपुड़ा द्वारा कौन है ना भात मैंने भल लगे बिरयानी खाइला बेले टे राग राग मीठा मीठा और आंबिया आंबिया टे लगे भल लगे किसी गुआ घी भी मुझे आड कर देखो गुआ घी भी ऊपर किसी देदेबा जोटा कि आम घरे होता देसी गाय आम गाय घी ये निजे घरे आम तैयारी हुए तापर देखूँ से जो तरकारी मसला था ये फोन दे दे सब जगह देदेवी आउ कि रखी एथर लास्ट लेयर आउपर गोटे राइस देवा पड़ो दिजाव पुणी आहरी भल बिरयानी दम दिहला तले गोटे तावा बिरयानी जो लेयरटा कराला से हांडीटा ऊपर किसी टिफिन पानी रखीदी मझे गोटे लुहार गोटे बड़ हिंदुस्तान पूरा रखाई पाखापाखि 10-20 मिनिट छड़ा ठीक है देखो तो पूरा बिरयानी रेडी हो गला इना बर्तमान पे खाइबे बिरयानी टाक मझरू काटे सब साइड साइड रू काटे साधा बिरयानी भेज बिरयानी देखो तो केते सुंदर बिरयानी प्रस्तुत हो हाँ आसतु ए बिरयानी टेस्ट करवा केमती देखिए बोबा मस्त आसतु आप खाइबे बो केमती बिरयानी हाँ बढ़िया जमी बिरयानी हाँ
ଶାଶୁ ବୋହୂ ଦି ଜଣ ଯାକ ବସିକି ଖାଇଲ ଆଉ ବାଃ ମନ ଖୁସିରେ ଆଁ ବାପା ପୁରା ଖାଇକି ଖୁସି ବାପା ପୁରା ବଢିଆ ଲାଗିଲା ଆଁ ଆଜି ଭଲ ଲାଗିଲା ମୁଁ ତ ମୋଟେ ଖାଇନଥିଲି ବାପା ସଦାବେଳେ ପୁରା ବଡି ବିଲ୍ଡର ଖାଲି ଧୀରେ ବୁଲୁଥିବେ ଗୁଡ୍ ଇଭିନିଂ ସାଙ୍ଗମାନେ ଏବେ ମୁଁ ଆସିଛି ସେଠି ସାଇଜ୍ କରିବାକୁ ଇଏ ହେଉଛନ୍ତି ଆକୁ ଦେଖନ୍ତୁ ଇଏ ହେଉଛନ୍ତି ସୁଭାଷ ଭାଇ ମୋ ଭାଇ ଭାଇଟି ହାଇ କହିଦିଅ ହାଇ ଇଏ ଆମର ମୋ ନିଜ ପିଇସି ପୁଅ ଆଉ ସେପଟରେ ବଡ଼ ଭାଇ ଅଛନ୍ତି ଏବେ ଟିକେ ଦାଢ଼ି ସେ କାଟିବାକୁ ଯାଉଛନ୍ତି ଯାতে ସାଇଜ୍ କରିବେ ବହୁତ ଆସିକି ହେଇଥିଲା ସାଇଜ୍ କରି ସେ ଫାଙ୍କାରେ ଆଜି ବସିଥିଲା ଆଜି ପାଗଟା ବି ଟିକେ ବର୍ଷା ଟିକେ ଟିକେ ହେଉଥିଲା ତେଣୁକରି ଘରେ ଥାଏ ତାଙ୍କ ଘର କାମ ଚାଲିଛି ସେ ଆସିଲା ଆଉ ନା କ'ଣ କହୁଛି କେତେ ଦିନ ହେଲା ତ କାଟାକାଟି କଲାଣି 20 ବର୍ଷ ହେଲା ତାର ଭିତରେ ଗଲା ଯୋଉ ବାନ୍ଧି ଟିକେ କେକ୍ କରୁଛୁ ବଜାରଟା କିନ୍ତୁ ବଢ଼ିଆ ଥିଲା ସେ କ'ଣ ଖାଇବା ଆସିଲୁ ଆମ ଖାଇବା ଆସିଲୁ ଥିଲା ଚାଲୁଥିଲା ଟିକେ ଏବେ ପଳେଇ ଆସିଛନ୍ତି ଆମର ଲକ୍ ପାଖକୁ ବାଇପାସ୍ ରୋଡ଼ର ସେଲୁନ୍ ଆପଣମାନେ ଆସିବେ କେବେ ବି ଯଦି ମୋ ନାଁ କହିଲେ ଆମ ସୁଭାଷ ଭାଇ ଅଛନ୍ତି ସୁଭାଷ ଭାଇ ଆପଣଙ୍କୁ ଡିସକାଉଣ୍ଟରେ ବି କାଟିବେ ଆଉ ଭଲ କରି ବି କାଟିବେ କାଟିବେ କି ହଁ ଆସିବେ ନିଶ୍ଚୟ ମାସେ ଯେବେ ଆସିବେ ଲକ୍ ପାଖରେ ଲକ୍ ପାଖକୁ ଆସିକି ଠିକ୍ ଜଷ୍ଟ ଯେଉଁ ମମତା ଷ୍ଟୁଡ଼ିଓଟା ମମତା ଷ୍ଟୁଡ଼ିଓର ଜଷ୍ଟ ପାଖରେ ଆସିବେ ଆପଣ ଭଲ କରି ଯେମିତି ମନ ସାର୍ଭିସ୍ ଦିଆହେବ ଆଉ ଦାଢ଼ି କାଟିକିରି ଆସିଲା ପରେ ଏବେ ମୁଁ ଟିକେ ଘରକୁ ଯିବାକୁ ଚାହୁଁଥିଲି କିନ୍ତୁ ଜାମି ଫୋନ୍ କଲେ କି ମକା ଆଣିବାକୁ ମୁଁ ଏଠୁ ତାଙ୍କ ପାଇଁ ବୋଉଙ୍କ ପାଇଁ ଜାମିଙ୍କ ପାଇଁ ମକା ନେଇକି ଯାଉଛି ଘରକୁ ଯିବି ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଏପର୍ଯ୍ୟନ୍ତ ଯଦି ଆପଣ ଭିଡ଼ିଓ ଦେଖିଛନ୍ତି ଲାଇକ୍ କରିବେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ନିଶ୍ଚୟ ଜଣାଇବେ ଭିଡ଼ିଓଟି କେମିତି ଲାଗୁଛି ଆଉ ମୋତେ କେମିତି କଲେ ଭିଡ଼ିଓଟି ଆହୁରି ଭଲ ହେବ କି ଆଉ କୌଣସି ଜିନିଷ କ'ଣ କଲେ କେମିତି ଭିଡ଼ିଓଟି ଭଲ ଲାଗିବ ଆପଣ ଜଣାଇବେ ରହୁଛି ଗୁଡ୍ ନାଇଟ୍ ବାଏ